ତିନି ନିଯୋଗର ବିବାଦ ପାଇଁ ଭୋକ ଉପାସରେ ମହାପ୍ରଭୁ ଲିଙ୍ଗରାଜ। ବୁଧବାର ସକାଳୁ ସାହାଣ ମେଲା ଦର୍ଶନ ପରେ ବନ୍ଦ ରହିଛି ନୀତିକାନ୍ତି, ବାହାରି ପାରୁନି ଅଭଡ଼ା। ଦେବୋତ୍ତର ବିଭାଗର କଠୋର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ପରେ ବି ଫିଟୁନି ବାଟ। ତୁରନ୍ତ ନୀତିକାନ୍ତି ଆରମ୍ଭ ପାଇଁ ଭକ୍ତଙ୍କ ଦାବି। ଆଜି ଭାରତୀୟ ମୋବାଇଲ କଂଗ୍ରେସର ସପ୍ତମ ସଂସ୍କରଣକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଦେଶର ବିକାଶ, ନିର୍ମାଣ ଓ ବୈଷୟିକ ଜ୍ଞାନ ସୁଦୃଢ଼ କରିବା ଲକ୍ଷ୍ୟ। ଦେଶବ୍ୟାପୀ 100ଟି 5G UG କେସ୍ ଲାଭ ପାଇଁ ଶିକ୍ଷାନୁଷ୍ଠାନଗୁଡ଼ିକୁ କରିବେ ପୁରସ୍କୃତ। ଯୋଗଦେବେ 22 ଦେଶରୁ 1 ଲକ୍ଷରୁ ଅଧିକ ଅଂଶଗ୍ରହଣକାରୀ। ନିଜ 8 ବର୍ଷର ପୁଅକୁ ପୋଖରୀକୁ ଫିଙ୍ଗିଦେଲା ମା। ବ୍ରହ୍ମପୁର ବିଜିପୁରରେ ଅଭାବନୀୟ ଘଟଣା, ଥାନାରେ ଅଭିଯୋଗ ଆଣିଲେ ସ୍ୱାମୀ। ମାନସିକ ସ୍ଥିତି ଠିକ୍ ନଥିବାରୁ ପତ୍ନୀ ଘଟାଇଛନ୍ତି ଏଭଳି କାଣ୍ଡ। କେବଳ ପ୍ରଚାରରେ ସୀମିତ ଚାଷୀ କଲ୍ୟାଣ ନା ଜଳସେଚନର ବ୍ୟବସ୍ଥା ହୋଇପାରିଛି, ନା ଚାଷୀଙ୍କୁ ମିଳୁଛି ଶୀତଳ ଭଣ୍ଡାର ସୁବିଧା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ ଅଭାବୀ ବିକ୍ରିରୁ ବଢ଼ୁଛି ବୋଇତାଳୁ ଚାଷୀଙ୍କ ଦୁଃଖ। ସେବେଳେ ଜଳସେଚନ ଅଭାବରୁ ନୟାଗଡ଼ ରଣପୁରରେ ଶହ ଶହ ହେକ୍ଟର ଜମିରେ ନଷ୍ଟ ହେବାକୁ ବସିଛି ଧାନ ଫସଲ। ରାଜ୍ୟରେ ପଡ଼ିଲାଣି ହାଲୁକା ଶୀତ, ବିଭିନ୍ନ ସ୍ଥାନରେ ଖସୁଛି ରାତିର ତାପମାତ୍ରା। କୋରାପୁଟରେ ସର୍ବନିମ୍ନ 13.6 ଡିଗ୍ରୀ ତାପମାତ୍ରା ରେକର୍ଡ। ଶୀତର ହାଲକା ସ୍ପର୍ଶର ମଜା ନେଉଛନ୍ତି ରାଜ୍ୟବାସୀ। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।